ଲଭ୍ ଲେଟର୍ କେବେ ଦେଇଛନ୍ତି କି? ଯଦି ଦେଇଛନ୍ତି ତାହେଲେ ସେ ସମୟର ସମସ୍ତ ନିସ୍ତବ୍ଧତା, ଆନୁଷଙ୍ଗିକତା ତଥା ଦୁଃଖର ସେ ସ୍ପନ୍ଦନ ଆପଣ ଅନୁଭବ କରିଥିବେ। କିନ୍ତୁ ଯେଉଁମାନେ ପ୍ରେମର ସେ ପହିଲି ଚିଠିକୁ ଦେବା ଲାଗି ସାହସ କରିନାହାନ୍ତି କିମ୍ବା ସାହସ କରୁ କରୁ ହାର ମାନିଯାଇଛନ୍ତି, ସେମାନଙ୍କ ପାଇଁ ଆଜିର ଏ କବିତା କିଛିଟା ମର୍ମର ବାଣୀ ହେଇପାରେ। ପ୍ରେମ କ'ଣ, ପ୍ରେମର ପହିଲି ଚିଠିଟା କ'ଣ, ସେ ଚିଠିରେ ଲେଖା ହେଇଛି କ'ଣ, ଆଉ କିଏ କାହାକୁ ଦେଉଛି, କେମିତି ଦେଉଛି, କ'ଣ ଭାବିକି ଦେଉଛି, କ'ଣ କହିକି ଦେଉଛି। ଶୁଣିବା ପୂର୍ବରୁ ମୁଁ ଏତିକି କହିବି, ପ୍ରେମ ଚିରଜୀବନ୍ତ, ସେ ଏକ ଅନୁଭବ। ତଥାପି ସେ ପ୍ରେମ ମରେ ନା, ଜିଇବାକୁ ଦିଏ ନା। ହସି ହସି ମାରିଦିଏ, ମରୁ ମରୁ ବଞ୍ଚେଇ ଦିଏ, ବଞ୍ଚୁ ବଞ୍ଚୁ ଜିଇଁବା ଶିଖେଇ ଦିଏ। ସେ ପ୍ରେମ ପହିଲି ପ୍ରେମର ପହିଲି ଚାହାଣୀ ଲେଖିଦେଇପାରେ ଅନେକ କାହାଣୀ, କିନ୍ତୁ ସେ ପ୍ରେମ ଯାହାକୁ କାହାଣୀରେ ବନ୍ଦୀ କରିବା କୌଣସି କାହାଣୀକାର ପାଇଁ ହଉ ପଛେ ସହଜ ନୁହେଁ। ଆସନ୍ତୁ ଶୁଣିବା କବିତାଟି କ'ଣ। ପ୍ରେମର ପହିଲି ଚିଠି। ଚିର ନିଦ୍ରାରେ ହେବା ପାଇ ବନ୍ଦୀ, ଖୋଜେ ଖାଲି ମୁହିଁ ରାତି, ସପନେ ତୁମକୁ ଦେଖିବି ମୁଁ ବୋଲି ନିଦ୍ରା ଯାଏ ତତେ ଚିନ୍ତି। ସପନରେ ଆସି ପରିଟିଏ ହେଇ ମାନସେ ମାନସୀ କନ୍ୟା, କାହିଁ କେତେ ଜହ୍ନ ସମ୍ପର୍କ ମୁଁ ଖୋଜେ ଯଦିଓ ତମେ ଅଜଣା। ରୂପସୀ ତୁମେ ଏଇ ମୋ ମନେ କରିଛ ଯେବେଠୁ ବାସ, ପ୍ରମତ୍ତ ମୁଁ ତୁମ ପାଇଁ ପ୍ରିୟା, ତୁମ ପାଇଁ ହେବି ଶେଷ। ଅଧରରେ ହସ ଦେଖିବାକୁ ଟିକେ, ହାରିବାକୁ ରାଜି ସବୁଥିରେ, ଚାନ୍ଦ ଆଜି ଗାଏ ପ୍ରେମର ରାଗିଣୀ, ତୁମେ ଥିଲେ ଏହି ମନରେ। କହି ମୁଁ ପାରେ ନା, ରହିପାରେ ନା ବି ଲୁଚେଇ ଏଇ ମୋ ପ୍ରେମକୁ, ଜାଣିନି ମୁଁ ଯେ ତୁମେ ଜାଣିଥିବ କି, ଭଲ ପାଏ କେତେ ଯେ ମୁଁ ତୁମକୁ। ଚାହୁଁନି ତୁମେ ବାଧ୍ୟ ହୋଇ ଦିନେ ଭଲ ଟିକେ ପାଅ ମୋତେ, ଯେବେ ଇଚ୍ଛା ହେବ ଯଦି ବି ଭାବିବ ଆପଣେଇବ ଟିକେ ମୋତେ। ଭାବେନି ଯୋଗ୍ୟ ତୁମ ପାଇଁ କେବେ, ତଥାପି ନୁହେଁ ଅଯୋଗ୍ୟ, ତୁମ ମନ ଭାଷା ପଢ଼ିବାକୁ ଚାହେଁ ଯଦି ହେବ ତୁମେ ମୋ ଭାଗ୍ୟ। ପାରେ ନା କହି କିଛି ବି ମୁଁ ହାଏ, ଭୟ ଲାଗେ ତୁମକୁ, ଆଉ ଡରିଯାଏ କାଳେ ତୁମେ ରାଗି ଭାଙ୍ଗିଦେବ ବନ୍ଧୁତାକୁ। ତଥାପି ପ୍ରିୟା ରହିଛ ଏ ମନେ, ରହିଥିବ ସବୁଦିନ, ଜାଣିନି କାହିଁକି କେମିତି ବା ପୁଣି ସମର୍ପିଛି ଏଇ ମନ। ଭାବିବନି ଏହା ପ୍ରେମ ଚିଠି ବୋଲି, ତାହା ଲେଖା ହେଇ ରହିଯାଏ, ଯଦି ତୁମ ମନେ ଟିକେ ବି ମୁଁ ଥିବି, ଭାବିବ ମୁଁ କହୁଛି ହାଏ। କ୍ଷମା କରିଦେବ ଯଦି ଏ ଭାବନା କରେ ତୁମକୁ ଆନମନା, ସବୁବେଳେ ଅଛି ତୁମ ସାଥୀ ହେଇ, ଭାବିବନି କେବେ ଅଜଣା। ଶେଷରେ ଏତିକି କହିବି ମୁଁ କି, ସୁନ୍ଦର ତୁମେ ଏବଂ ତୁମ ପ୍ରୀତି, ଭାବିବନି ଖରାପ ଏ ଲେଖା ପାଇଁ, ଏ ତ ପ୍ରେମର ପହିଲି ଚିଠି, ଏ ତ ପ୍ରେମର ପହିଲି ଚିଠି। ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ବି କରିବେ ଏବଂ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଯେମିତି ହେଲେ ବି କରନ୍ତୁ।